ମଉସା ମୋ ପୁଅ କଣ ଘର ବଞ୍ଚିଛି ଭାବୁଛି ଆମ ଗାଁ ପଟର ଚିଙ୍ଗୁଡ଼ି ତ ଦେଖନ୍ତୁ ଯଦି ଖୋଲୁ ମୁଁ ଚିକେନ୍ ର କଣ ମତେ ସେ ଦିଦି ସେ ନାଁ କହିଲେ ମୋର ମନେ ପଡ଼ିଲା ଉପର ଥିବ ଏଇ ତଳକୁ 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 ସସ୍ ଦେଇଛନ୍ତି ତିନିଟା ରାକେଶ ଭାଇ କାଲିଠୁ ଭାଇ ଭାଇ କାନ୍ଦିଲେ ଭାଇ କାନ୍ଦିଲେ ଭାଇ କାନ୍ଦିଲେ ହାଇ କରେ ହାଇ କରେ ହାଇ କରିଲି ବାବୁ ଦେଖିବୁ ବୋଲି ଖାଲି ମାରିଛି ବଞ୍ଚିଛି ଆମ ଗାଁ ପଟର ଚିଙ୍ଗୁଡ଼ି ତ ଦେଖନ୍ତୁ କେଡ଼େ ବଡ ତାଙ୍କର କହିଲେ ବା କହିଲେ ସକାଳେ ଯଦି ଆପଣ ଟିକେ ଆଇଥାନ୍ତେ ତାହେଲେ ଦେଖିଥାନ୍ତେ କେମିତି ବଞ୍ଚିଥିଲା ଇଏ ପ୍ରବଳ ମାନେ କେଉଁଠି ପେଲାଟା ଆଣିଲୁ ଘର ତ କିଛି କରେ ଫାଇନାଲି ଦେଖନ୍ତୁ ଇଏ ହେଲା ଆମର ମଟନ ଯୋଉଟାକି ମୁଁ ଧୋଇକି ଏବେ ରଖିଛି ସେଥିରେ ଲୁଣ ମଣ ବି ତେଲ ଗୋଳେଇବି ଆଉ ଏଇଟା ତ ହେଲା ବାବୁର ଚିଙ୍ଗୁଡ଼ି ଭାଙ୍ଗୁନି ତୁମେ ଧର ପଚିଥାନ୍ତେ ତୁ ପଚିକି ଆଣିଥାନ୍ତେ ନା ତୁ ସିଓର କାଟିଗଲି ତମର କହିଲେ ତୁ ଦେଖିବୁ ଖୁସି ହବ ବୋଲି ମାନିଛି ତା କେଡ଼ ବଡ଼ ଗୋଡ଼ ମାମୁ ଘର ପଟେ 180 ମାମା କେତେ ଦେବେ ନାଇଁ ମାମୁ ଘର ତ ଖାଲି ସିଲି ବିଲି ଖାଲି ଘର ସାରା ବୁଲି ଏଇଟା ଖୋଲିନି ଏଇଟା ଖୋଲିନି ଏଇଟା ଖୋଲିବିନି ଆଉ ଏଇଟା ଖୋଲିବିନି ଲୋକ କେମିତି ଗୋଟେ ଏଇଟା ଖୋଲିବି ବାଛିବା ପ୍ରୋସେସ କେମିତି ଏଇଟା ତୁ ବାଛି ଜାଣିଛୁ ମାମୁ ଘର ପଟେ ପ୍ରବଳ ତୁ ବାଛି ନଥିବୁ ଏଇଟା ଫିଙ୍ଗା ହବ କିନ୍ତୁ ନା ନା ଦେଖନ୍ତୁ ଏଇଟା କେମିତି ବାଛିବେ କଣ୍ଟା ଫୁଟା କଣ୍ଟା ଏଇଟା ସୁଗାଳି ଦେବେ ଏଇଟା କଣ୍ଟା ଦେବେ ଏଇଟା ବାଜିଗଲେ ପ୍ରାଣ ପଳେଇବ ଖୋଳପା ଛଡ଼େଇଦେଲୁ ଛୋଟିଆ ଟିକେ ହେଇଯିବ ଭାଜି ଦେଲାରୁ ମାମା ଆଠୁ ବି ବଡ ସାଇଜ୍ ଶୋଇଥିବେ ମଟର ଟିକେ ଦବୁଡେ କାହାକୁ ଟିକେ ନଦେ ମାମା ଆଠୁ ବଡ ସାଇଜ୍ ର ଥିବେ ଝାଳ କାଟିଦେ ମାମା ସେଇଠି ଆଠୁ ବଡ ସାଇଜ୍ ର ଥିଲେ ନା ସବୁ ଏଇ ସାଇଜ୍ ର ଆମେ ଏମିତି ଚିଙ୍ଗୁଡ଼ି କୋଉଠି ଖାଇଥିଲେ ୟାଦ ଅଛି ମାମୁ ଦେଖିବା
ତ ଆମେ ଏଇଠି ଫଟାଫଟ ହସ୍ପିଟାଲରୁ ଆସିକି ଡ୍ରେସ୍ ପତ୍ର ଆମର ଯାହା ଚେଞ୍ଜ ଚାଞ୍ଜ କରିବାର ଥିଲା ହସ୍ପିଟାଲରୁ ଆସିଲା ପରେ ତ କରିସାରିକି ଏଇଠି ଆମେ ଚୁଲି ଲଗାଇଦେଲୁ, ରଶ୍ମିତା ଲଗାଇଦେଲା ଚୁଲି, ତାପରେ ମୁଁ ବନେଇଲି ମଟନ। ଆର୍ ସେପଟେ ଗ୍ୟାସ୍ରେ ବସିଥିଲା ଚିଙ୍ଗୁଡ଼ି, ଏପଟେ ମଟନ କଷି ହେଇସାରିଲା ପରେ ବାବୁ ପାଇଁ ସେଇ ମସଲାରୁ କଢ଼ା ହେଇକି ତରକାରୀ ବନା ହେବ। ତାପରେ ସାହୁଙ୍କୁ ଯେହେତୁ ପ୍ରବଳ ଭୋକ ହେଉଥିଲା ତ ଭାତ ଡାଲି ମାଆ ସିଝେଇକି ତା ପାଇଁ ରଖିଥିଲି, ସେ ତାର ଏଇଠି ଖାଉଛି ମୋର ପାଖରେ ଦେଖି ପଡ଼ୁଛି ଚୁଲି ପାଖରେ। ତ ଚାଲନ୍ତୁ ଏବେ ଫଟାଫଟ ରୋଷେଇ ସାରିବା। ମିନିମମ୍ ଏଇଟା ଘଣ୍ଟେ ଦେଢ଼ ଘଣ୍ଟାର ଭିଡ଼ିଓ, ଯେହେତୁ ଟାଇମ୍ ଲାପ୍ସରେ ବନିଛି ତ ଆପଣମାନଙ୍କୁ କିଛି ସେକେଣ୍ଡର ଭିଡ଼ିଓ ନିହାତି ଦେଖାଯାଉଥିବ, କିନ୍ତୁ ଏଥିରେ ବହୁତ ପରିଶ୍ରମ ଲାଗିଛି, ଦେଢ଼ ଘଣ୍ଟାର ଫୋନ୍ ରଖିକି କରିବା ପାଇଁ ପଡ଼ୁଛି। ତାପରେ ଏଇଠି ରୋଷେଇବାସ ସରିଗଲା ପରେ ମତଲବ ସେପଟେ ଚୁଲିରେ ମଟନ ମଟନ ବହୁତ ଜଲ୍ଦି ଟିକେ ହେଇଗଲା, ଚୁଲିରେ ହେଲେ ବି ଜଲ୍ଦି ସରିଯାଏ। ତାପରେ ମୁଁ ଏଇଠି କପଡ଼ା ଟିକେ ଚିରିକି ମୁଁ କହିଲି ଯାଉଛି ରୋଷେଇ ଘର ପୋଛିଦେବି ଭଲସେ, ଟିକେ ଅସନା ହେଇଯାଇଥିଲା, ଏକାବେଳେ ପୋଛାପୋଛି କରିକି ତାପରେ ଯାଇକି ଶାନ୍ତିରେ ଖାଇବାକୁ ଭଲ ଲାଗିବ। ତେଣୁ ହସ୍ପିଟାଲରୁ ଆସିଲା ପରେ ନା ଏମିତି ଏବେ ନୁହେଁ, ସବୁବେଳେ ବି ସେଇଆ, ମୋ ରଶ୍ମିତା ମ୍ୟାରେଜ୍ ପୂର୍ବରୁ ବି ସେଇଆ କି ଆସିଲା ପରେ ହିଁ କାମ। ତ ନର୍ମାଲ ଜିନିଷ, ହସ୍ପିଟାଲରୁ ଯୁଆଡ଼େ ବି ଯାଇଥିବ ତ ହାଉସ୍ ୱାଇଫ୍ମାନଙ୍କର ଟେନସନ୍ ଥାଇକି ଘରକୁ ଗଲା କି ଘରର କ'ଣ କାମ ଥିବ। ତ ଚାଲନ୍ତୁ ଛାଡ଼ନ୍ତୁ ସେ କଥା, ଏବେ ଦେଖନ୍ତୁ ମୁଁ ରୋଷେଇ ଘର ପୁରା ଭଲସେ କ୍ଲିନ୍ ହେଇଯାଇଛି। ଆଉ କ୍ଲିନ୍ ହେଇସାରିଲା ପରେ ସେପଟେ ନା ଚୁଲିରେ ରୋଷେଇବାସ କରିକି ତାର ଯାହା ଟିକେ ଛିଟକା ଛିଟକି ବାସନ କୁସନ ମୋର ଗୋଛ ବାସନ ଧୁଆ ହେଇଛି, ତ ତାକୁ ଏବେ ଅଗଣାରେ ମାଜିଦେବୁ। ତ ଆକ୍ଚୁଆଲି ରୋଷେଇ ଘରେ ଆମେ ମାଜୁନୁ, ସବୁ ସେ ଅଗଣାରେ ମାଜି ଦେଉଛୁ, ସେ ତାର ସେପଟେ ଆରାମସେ ନାଳିପଟେ ପଳାଉଛି ପାଣି ଗୁଡ଼ାକ। ତ ହାଲିଆ ତ ପ୍ରବଳ ଜୋରରେ ଲାଗୁଥାଏ, ମୋତେ ବାନ୍ତି ବାନ୍ତି ବି ଲାଗୁଥାଏ, କିନ୍ତୁ କ'ଣ କରିବା, ଯେହେତୁ ଏବେ ରଶ୍ମିତା ଟିକେ ମାନେ ତା'ର ମାନେ କହିବାକୁ ଗଲେ ନା ମାନେ 9 ମନ୍ଥରେ ବି ସେ ଏତେ ଫ୍ରି ଅଛି, ଆପଣମାନେ ଦେଖିଲେ ତାକୁ ବିଲିଭ୍ କରିପାରିବେନି କି ସେ ଛୁଆ ଜନ୍ମ କରିବ ବୋଲି, ଏତେ ଫ୍ରି ଅଛି। ଠାକୁରଙ୍କୁ ମୁଁ ଚାହୁଁଛି ସେ ସବୁବେଳେ ସେମିତି ସୁସ୍ଥ ଥାଉ, ମୋ ଭଉଣୀଟା ସବୁବେଳେ ଭଲରେ ଥାଉ। ଚାଲନ୍ତୁ ଆମେ ଫଟାଫଟ ଏବେ କ'ଣ କରିବା, ବାସନ ମାଜିଦେବା। ତ ଏଇଠି ଦେଖନ୍ତୁ ଗୋଛେ ବାସନ ପଡ଼ିଥିଲା, ତ ତାକୁ ପୁରା ସଟା ସଟ ସଟା ସଟ ମାଜି ପକାଇଲି, ମାଜିକି ମୁଁ କହିଲି ଚାଲନ୍ତୁ କାମ ଛିଡ଼ିଗଲେ ତାପରେ ଟିକେ ଲାଗିବ ନା ଶାନ୍ତିରେ ଖାଇବା ପାଇଁ ଭଲ ଲାଗିବ। ଏ କାମ ପଡ଼ିଥିବ ଆଳିମାଳି ହେଇକି ତ ଖାଇବା ପାଇଁ ଶାନ୍ତି ଲାଗୁନଥିବ, କାମର ଟେନସନ୍ ପାଇଁ ବେଶୀ ଟେନସନ୍ ହେଇଯାଉଥିବ। ତ ଚାଲନ୍ତୁ ଏବେ ମୋର ବାସନ ମଜା ସରିଗଲା, ଆଉ ଟିକେ ଦେଖାହେଉଛି ଫାଇନାଲି ଏବେ ଶେଷ ସବୁ କାମ, ମତଲବ ବାସନ ମଜା ମଜି ଆଉ ରୋଷେଇ ରୋଷେଇ, ବାକି ମଟନଟା ମୁଁ ଟିକେ ପ୍ରେସରରେ ସିଟି ଦେଇଛି, ଭଲ ଧରପିଟା ଦେଲି ତ ସିଟି ଦେଇଥିଲି, ତାର ସିଟିଟା ଯାଇନି, ଧନିଆ ପତ୍ର ପଡିବ, ଗରମ ମସଲା ପଡିବ, ତ ଦେଖିଦେବା ତାର ଲୁକ୍ଟା କଣ ହେଇଛି। ଆମେ ଏଥିରେ ପକେଇଦେବା ତାର ଧନିଆ ପତ୍ର, ଗରମ ମସଲା, ଦେଖନ୍ତୁ କେତେ ୟମି ଦିଶୁଛି। ଆଜି ଟିକେ ଝୋଳଟା ମୁଁ ପତଳା ରଖିଛି, ମଟନ ଝୋଳଟା ଯେହେତୁ ଖାଇବା ପାଇଁ ଭଲ ଲାଗୁଛି, ଦେଖିଲୁ ଚାଲନ୍ତୁ ରେଡି ହେଇଗଲା ମଟନ। ତ ଆପଣମାନଙ୍କୁ ଯଦି ଇଚ୍ଛା ଅଛି ଖାଇବା ପାଇଁ ତ ପଳେଇ ଆସନ୍ତୁ, କାଲି ଆଉ ଗୁରୁବାର ମିଳିବନି, ଆଜି ବୁଧବାର ଯାହା ଆପଣମାନେ ଖାଇପାରିବେ। ଟିକେ ରକମ ଦେଇଦେବା, ଟିକେ ରହିଛ ଖାଇବା।
तो फाइनली खाइबा बिबा शेष पर समय आसिक चारे रेस्ट नवा को आसली पूरा हालिया हो गि हालिया मो पेट तलपेट पूरा दरज हो गाँव लेट है ना खाइबाटा आलपेट पूरा दरज हो गला कहली जाऊँ घंटाटे आगे शोपड़ी तापर जा पांचटा बेलू उठी उठला जहाँ घर दर तो सब पोछा पोछा परिष्कार परिच्छन हो जाओ टेनसन नहीं घर भी ओलिया हो जाए ओला हाँ ओला हम ना मुझे शोबि देखा जाऊ रात पुणी के कौन आज दिन टी कटुची तो चलो आपण मैंने जमी देखीदे कि मुझे से जो केक् जो आनलु तो सी सप रु चकलेट आनी मत यही टाइप चकलेट ना बहुत भल जमी जरी रे गोला हो तो से चकलेट गुड़ा मत भारी भल लगे तो बाबू जानी कहला मामा मु तो गोटे रखी कहला हाँ मोबाइल गोटे रखी था मुझे खाइबी मत यही चकलेट ही भल लगे हाँ डारी मिल्क हरिका भल लगुला बाकी एवं भल लगुन किए कि चकलेट खाइबु अदा खाइबु खाइबारे नो कंप्रोमाइज नहीं जेतो जहां मुझे फायदा कथा तो चलो तो निद लगलानी कौन कम टेनसन थी ना जो रोसेवास टेनसन थी बोलिका मत कि जापार नी आगे थी गोटे इंटेनसन कि भगवान कहते रोसे आगे खाइबे तो खाई सरगला ए मुंड बिंधिला कि आज कम एक्चुअली आम नु ना जो भाई हरिका आपको देखिए पूर्व भिड गुड़ाक तो कम करू बारी कम चली बारी कम जेहतु चली आज आम तो सका पलू हस्पिटाल आउ देखिपालू कौन केम होगा मैं देखी शोली मन पड़ना पलैसली कौट लगी धन काठ तो देखो आज खाली ये काठ हणा हो बारी लिपा ही था तो टाइम जो ओभर हो जाए टाइम अच्छी ना ये टाइम जहाँ बोली तो से भर सब काठ हणा हो धान बस बोली आगुड़ाक सब बारी लिपा है तो माँ से माँ हरिका मिसिक हाथ में लिपु हाथ में लिपि दौ आबे तो माँ माँ तो पार ना मैं मोर चिरी जाए ना कह चीरा पिंधी हाथ कौन अच्छे मोर जो अच्छी ना ये एक्चुअली मो नणंद देखा मत स्कार केते वर्ष है दस एगार वर्ष तो एमती बारी कम देखते किसी भी है किसी भी ना मैंने युवाक पुणी लिपिला बेलू पुणी आरोप गोटे दिन पल कौन हम आज्ञा हाँ किए किए ना कुकुर पिला नियंतु कौ हम बलू को नि बलू को नहीं जा छक बहुत पिला अच्छा मऊसा खरा भावे ভগবান মনটা মনটা যেটা চয়েস আসলে সে নেবে মু
ଆରେ ବଲୁଆ ଦେଖେ ତୋ ପାଇଁ କେମିତି କାନ୍ଦିକି ବାବୁ ଗଡୁଛି। ଆରେ ମନ ପଡ଼ୁଛି ଦି ଜଣ ବନ୍ଧୁ ତାଙ୍କ ମୋ ସ୍କୁଲରୁ କେତେ କଷ୍ଟ ନାହାନ୍ତି ଆଉ ମାଡୁ ନୁଚେଇକି ଏଇ କଥାକୁ କାନ୍ଦୁଛୁ। କେହି କାହାକୁ ନେଲେନି ଏଇଟାକୁ ନେଲୁନୁ କୋଉଟାକୁ ନାଇଁ ନାଇଁ ସେ ବାବୁ ଛକଠୁ ନେବେ କହିଲେ ତୁ ତାଙ୍କୁ ଦେଲୁନୁ ବଲୁ ବାବୁ ରଘୁ ଆକ୍ଚୁଆଲି ଇଏ ହେଲା ରଘୁ ଦେଖନ୍ତୁ ଇଏ ରାଘବ ରାଘବ ମଟନ ଖାଇକି ପେଟ ଗଡ଼ୁଛି ଲୋ ଏ ବଲୁଆ ତୁ ଯାଇଥିଲେ ଭଲରେ ବଲୁଆ ଯାଇଥିଲେ ନା ଏଇଠି ଏଇଟା ହେଇଠି କୋଦାଟା ଏଇଟା ପୁରା ଅଧିକ ନୁଙ୍ଗୁଡ଼ା ଥିଲା କିନ୍ତୁ ସମସ୍ତଙ୍କ ଠୁ ହାଇଏଷ୍ଟ ବଡ଼ ହେଇଯାଉଛି ଜଲ୍ଦି ଏଇଟା ପୁରା ଦେଖନ୍ତୁ କେତେ ବଡ଼ ହେଇଛି ଏଇଟା ପୁରା ଝିଅ ସେଇ ଯୋଗୁଁ ଘୁମୁରିଲା କେ ବଢି ଯାଇଛି ଲୋ ଏଇଟା ସେଇ ଯୋଗୁଁ ହାଉଁ ହାଉଁ କିନ୍ତୁ ଖାଉଛି ଅଧିକ ଏକାଳୁ ଆସ ତୋ ଭାତ ଧୋଇଛି ଖାଇବୁ ଆସେ ରଠିଆ ଶୁଭୁଛି ଜଣେକି ଆସିଥିଲେ ଯୋଉ କୁକୁର ଏଇପଟେ ନେଲେ କହିଲେ ଝିଅ କେତେ କୁକୁର ରଖିଛ ଗୋଟେ ନେବି ମୁଁ କହିଲି ଆଉ ନେଉନାହାନ୍ତି ନିଅନ୍ତୁ ଯୋଉଟା ବାଛିକି ଇଚ୍ଛା ହଉଛି ନିଅନ୍ତୁ ସେ ନୁହଁ ବଲ ରଘୁକୁ ଦେଖିଲେ ରଘୁ ବେଗରେ ସୂତା ବନ୍ଧା ହେଇଛି କହିଲେ ଦାଦା ତାଙ୍କର ବିକ୍ଷର ଦାଦା କହିଲେ ଏଇ କୁକୁର ମୁଁ କହିଲି ନାଇଁ ନାଇଁ ସେ ରଘୁଟି ହଉଛି ମୋର ଆଉ ସେ କଣ କହିଲେ ବଲୁଆ ଟିକେ ପସନ୍ଦ କଲେ ଆଲୋ ସେ ତ ବଲୁକୁ ଧରିଛନ୍ତି କି ନାଇଁ ଏ ତ କୋଉଟ ଘରିଲା ଏ ବାବୁ ସେ ଆର ସାହିର ଅନେଇଲା ଅନା ହିଁ ସାହିର ବୋଧେ ସିଏ ଆଇଥିଲେ ଇଏ ତ ଖାତା ଗୋଡ ଧରିକି ଗୋଡ଼ିଲା ତମ ଗୋଡ ହାତ ଧରୁଛି ତମ ପାଦ ତଳେ ପଡୁଛି ମୋ ବଲୁଆକୁ ତମେ ନିଅନି ମୁଁ କହିଲି ମଉସା ମଉସା ମୋ ପୁଅ କାନ୍ଦିଲାଣି କାନ୍ଦିଲାଣି ଗୋଟେ ଥର ନେଇକି ଗଲେ ପୁଣି ଆଉଥରେ ମୁଁ କହିଲି ହଁ ହଁ ମଉସା ନେଇଯା ସେ କାନ୍ଦୁ ଥାଉ ଆଇଏ ତ ଜମା ବୁଝିଲାନି କାନ୍ଦିକି ଖାଲି ତାଙ୍କ ଗୋଡ ଧରିକି ଗଡ଼ିଲା ନେଲୁଟି ମୁଁ କହିଲି ହଉ ନେଇଥାନ୍ତେ ନେଇଥାନ୍ତେ ଇଏ କହିଲା ନା ଆଉ ତମେ ଆଉ ତିନିଟା ଅଛନ୍ତି ତାଙ୍କ ଭିତରୁ ପଛକୁ ନିଅ ବଲୁଆକୁ ନିଅନି ଆରମ୍ଭ କଥା ଖେଳିଛୁ କେତେ ସାଙ୍ଗ ହେଇଛୁ ଭିଡିଓ ହେଇଛି ଦେଖିବୁ ରଶ୍ମିତା ହସି ହସି ଗଡ଼ିବୁ ଖାଲି ଗୋଡ଼ ଧରିକି ଗଡ଼ିଲା ସେ କହିଲେ ହଉ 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 ମୁଁ ପିଲାଟି କାନ୍ଦୁଛି ମୁଁ ମୋର ଛକଠେ ନେବି ମୁଁ କହିଲି ଛକଠୁ ଯାହା ନବ ଖାଲି ଖାସୁମା ଖାସୁମା ହେଇକି ବୁଲୁଛନ୍ତି କାଇଁ ସେ ତିନିଟା କଣ ତ ମୁଣ୍ଡରେ ହଗିଛନ୍ତି ଆଉ ଯାଇନଥାନ୍ତ ଭାବିଥିଲ ବାନ୍ଧିକି ପୁଅ ଭୋଗ ରଖିଥାନ୍ତ ତମେ କେମିତି କୁଆଡ଼େ ପଳାଉଛ ବେଳେ ବେଳେ ମୁଁ ତମକୁ ଯାଉଛି ରାତି ଅଧାରେ ଖୋଜିବାକୁ ତମ ପଡ଼ିଛନ୍ତି କାଲି କାଲି କୁଆଡେ ପଳେଇବ ତମର ସିନା କିଛି ଭାବନା ନାହିଁ ପଥର ମୁଣ୍ଡିଆ ସବୁ ଗୋଟା ଗୋଟା ଆମ ମା ବୋଉଙ୍କର କଣ ଭାବନା ନାହିଁ ନା ଲୋ ମୋ ପିଲାର କଥା ନାଇଁ ଜାଣିଲେ ଗୁଣ୍ଡେ ଭାତ ତା ମୁହଁରେ ଦେଲେ ଜାଣିବ କେତେ ଭାବ ତମ ଖାଲି କଥା କହିଦବ ଯେତେବେଳେ ଭୋଜି କଲାରେ ଏସବୁ ଦେଖୁନ ମୋ ପିଲା ଯେତେ ଖାଇବା ପିଇବାକୁ ଦେଲେ କଣ ମୋ ପଛରେ ଗୋଡେଇକି ଆହୁଁଛନ୍ତି କିନ୍ତୁ ରାତି ଦିନ ସ୍ତ୍ରୀ କେତେ ସଦାଗାଳି ଖାଇକି ତାକୁ ରଖିଛି ସେଇଟା ମୁଣ୍ଡରେ ପଶିନି ହଁ ଯେତେବେଳେ ସମସ୍ତେ ତନ୍ଦୁରୁସ୍ତ ହେଇଯିବେ ସେ ମୋର ନାଇଁ ନା ଲୋ ମୋ ପିଲା ଯୋଉ ମୋ ପିଲାର ଭାବ ଅଛି ନାଇଁ ଖରାପ ହବ ସେ କେମିତି ହେଉଛନ୍ତି ହାରାମି ଏଇଠି ତନ୍ଦୁରୁସ୍ତ ବାବୁ ତମ ଆମ ବାରିପଟେ ତାଙ୍କ ପାଇଁ ଗୋଟେ ଘର ତିଆରି କରିଦିଅ ତାଙ୍କ ଘର ବାହା କଲେ କଣ ହବ ଯେ ମୋ ପୁଅକୁ ଘର ଯାଇଗଲେ ଧନ ସମ୍ପତ୍ତି ରଖିଥିବା ଦରକାର ନାହିଁ କୁକୁର ମୋ ପୁଅ ତମେ ଛାଡିବ କି ଘର ଯାଇ କରିବାକୁ ଚାହୁଁଛନ୍ତି ଆପଣ ମାନେ ସେ ଫିଲିଙ୍ଗସ ଟା ବୁଝିପାରିବେନି ବହୁତ ଜଣ କୁହନ୍ତି କି ଚିକେନ ମଟନ ଖାଉଛ ଶିବବ୍ରତୀ ଏତେ ଦୟା କେମିତି କଣ ଚିକେନ ମଟନ ଖାଇବ ବୋଲି ଆସିବନି ଅଛା କଥା ଚିକେନ ମଟନ କଥୋଡି ନା ଆମେ ଜିଅନ୍ତା କୁକୁଡ଼ା ମାରୁଛୁ ନା ମାରିଲା ବେଳେ ଆମେ ଦେଖୁଛୁ ଆମେ ଦେଖୁନା ସେସବୁ ଆଉ କିଏ ଯାଇକି ଆଣିଦେଲେ ସେଟା ଅଲଗା।